ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ ବର୍ତ୍ତମାନ ଆସି 9:30 ହେଲାଣି, ମୁଁ ଏବେ ଛାତ ପୁରା ତୋଳିବା ପାଇଁ ପଳେଇ ଆସିଛି। ଆଉ ସକାଳୁ ବି ସବୁ କାମ ସରିଗଲାଣି। ଆଉ ଆଜି ହେଉଛି ଆମ ମଳାସଙ୍କ ପୁଅର ଆଜି ବାହାଘର, ଆମେ ସମସ୍ତେ ବାହାରିଛୁ ଯିବା ପାଇଁ। ଏବେ ନଣନ୍ଦ ନଣନ୍ଦି ସମସ୍ତେ ଆସିବେ, ବାଣିଜ୍ୟମାନେ ସମସ୍ତେ ଆସିବେ, ଆମେ ସମସ୍ତେ ସାଙ୍ଗ ହୋଇକି ଯିବୁ। ଆପଣମାନେ ବି ଦେଖିବେ ସେଠି ସବୁ କ'ଣ ହେଉଛି। ଚାଲନ୍ତୁ ଆପଣମାନେ ସବୁ ଦେଖାଉଛି କେତେ ମଜାମସ୍ତି ହେବ। ଆଉ ବରଯାତ୍ରୀ ବି ଯିବୁ ରାତିରେ। ଚାଲନ୍ତୁ ଯିବା ବାହାରିବା ଏବେ, ସେ 10:00 ହେଲାଣି, ସେମାନେ ଆସିଲେ ଆମେ ବାହାରିବୁ, ସବୁ କାମ ସରିଗଲାଣି। ଆଉ ଭାଇ ନାନୀ ତ ଆସିସାରିଲେଣି, ଖାଇବି ସାରିଲେଣି, ରୁଟି କରିଥିଲି, ଆଳୁ କଷା କରିଥିଲି, ଖାଇସାରିଲେଣି, ଆମେ ବାହାରୁଛୁ। ଚାଲନ୍ତୁ ଭାଇ ବସିଛନ୍ତି, ବାପା ବାହାରିଲେଣି, ସମସ୍ତେ ପୁରା ରେଡ଼ି, ବହୁତ ଉଞ୍ଚନ୍ତି। ନାନୀ ଏଇ ପିନ୍ଧେଇ ଦେଉଛନ୍ତି ଶାଢ଼ୀ। ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣମାନେ ଆମ ସହିତ ରୁହନ୍ତୁ, ଚାଲନ୍ତୁ ଦେଖିବା। ଗାଡ଼ିରେ ଆସି ବସିଛନ୍ତି, ଗାଡ଼ିରେ ଛିଡ଼ା ବସିଛନ୍ତି। ମାମୁଁରେ ଆସିକି ତ ଏଠି ଅଛୁ, ଭାଣିଜୀ ଆମର ଏଠି ଫଟୋ ସୁଟ୍ ଆମର ଚାଲିଛି। ଖାଇବା ପିଇବା ଏବେ ହେଇନି, ଏବେ ହବ ଖାଇବା ପିଇବା, ରୋଷେଇ ହବ, ଖାଇବା ରୋଷେଇ ହେଲାଣି। ଆମେ ମାଛ କାଲି ଆଉ
ଏତେ ବ୍ଲଗ୍ ଲାଗି ଦେଖିବେନି।